ଦେଖନ୍ତୁ ଇଲିଗାଲ ଇମିଗ୍ରେଣ୍ଟସ୍ କୁ ବାହାର କଲେ ଟ୍ରମ୍ପ, ବଟ୍ ମେନ୍ କଥା ସେଟା ନୁହେଁ ଯେ ଡୋନାଲ୍ଡ ଟ୍ରମ୍ପ ଇଲିଗାଲ ଇମିଗ୍ରେଣ୍ଟସ୍ କୁ ବାହାର କଲେ ସେଥିରୁ ମେଜୋରିଟି ତ କହିପାରିବେନି, ଫେର୍ ବି ଗୋଟେ ଏଷ୍ଟିମେଟ୍ରେ କୁହାଯାଉଛି ଯେ ପାଖାପାଖି 7 ଲାख ଖଣ୍ଡେ ଇଣ୍ଡିଆନ୍ ଇଲିଗାଲ ଇମିଗ୍ରେଣ୍ଟସ୍ ଅଛନ୍ତି ଯିଏକି ସାଉଥ ଆମେରିକା ଦେଇକି ମେକ୍ସିକୋ ବର୍ଡର ଦେଇକି ୟୁଏସ୍ଏ କୁ ଯାଉଛନ୍ତି। କାନାଡ଼ା ଦେଇକି ତ ଯାଇପାରିବେନି କାହିଁକିନା ସେଇଟା ଟିକେ ଅଧିକା ଥଣ୍ଡା ଏରିଆ, ମେକ୍ସିକୋ ଯେହେତୁ ଟିକେ ଗରମ ଇଲାକା ତ ସେପଟେ ଦେଇକି ସେଥିରେ ଯାଇପାରୁଛନ୍ତି। ବଟ୍ ଏଇଟା ବହୁତ ଗୋଟେ କନସର୍ନିଂ କଥା। ଆଉ ଦେଖନ୍ତୁ ଗୋଟେ ଏଷ୍ଟିମେଟ୍ ହିସାବରେ କୁହାଯାଉଛି ଯେ ଡୋନାଲ୍ଡ ଟ୍ରମ୍ପ ଫାର୍ଷ୍ଟ 6 ମାସରୁ ବର୍ଷେ ଭିତରେ ପାଖାପାଖି 18 ଲକ୍ଷ ଇଲିଗାଲ ଇମିଗ୍ରେଣ୍ଟସ୍ ଯିଏକି ତାଙ୍କ ଦେଶରେ ଅଛନ୍ତି। ଦେଖନ୍ତୁ ଇଲିଗାଲ ଇମିଗ୍ରେଣ୍ଟସ୍ ଫାର୍ଷ୍ଟ କାହାକୁ କୁହାଯାଏ? ଦେଖନ୍ତୁ ଯେଉଁମାନେ ବାହାର ଦେଶରୁ ଯାଆନ୍ତି ଗୋଟେ କଣ୍ଟ୍ରିକୁ ଇଲିଗାଲି ୱିଦାଉଟ୍ ପାସପୋର୍ଟ ଭିସା, ସେଇମାନଙ୍କୁ ଇଲିଗାଲ ଇମିଗ୍ରେଣ୍ଟସ୍ କୁହାଯାଏ। ଯେମିତିକା ଆମର ଓଡ଼ିଶାରେ ଯେମିତିକା ବାଂଲାଦେଶୀ ବହୁତ ଲୋକ ଅଛନ୍ତି, 1971 ୱାର୍ ହଉ କି ଏବେ ବି ଯେ ରିସେଣ୍ଟ ଚାଲିଛି ବହୁତ ଜଣ ହିନ୍ଦୁ ହଉ ମୁସଲମାନ ହଉ ଲୋକ ସବୁ ପଳେଇ ଆସୁଛନ୍ତି। ତ ସେମିତିକା ଆମେରିକା ଯେହେତୁ ଟିକେ ମାନେ ଟିକେ ଡେଭଲପ୍ ଏରିଆ, ଲୋକ ଭାବନ୍ତି ସେଠି ଗଲେ କ'ଣ ତାଙ୍କ କ୍ୱାଲିଟି ଅଫ୍ ଲିଭିଂ ବହୁତ ବଢ଼ିଯିବ, ତ ସେଥିପାଇଁ ଆମେରିକା ବହୁତ ଜଣ ଲୋକ ଇଲିଗାଲି ପଳେଇ ଯାଆନ୍ତି, ତାଙ୍କର ଏଠି ଜମିବାଡ଼ି ବିକିକି ସବୁ ଇଲିଗାଲ ୱେରେ ପଳେଇ ଯାଆନ୍ତି ଆମେରିକା। ତ 2-4 ଦିନ ଆଗରୁ ଗୋଟେ ୟୁଏସ୍ ମିଲିଟାରୀର C-17 ଗ୍ଲୋବ ମାଷ୍ଟର 104 ଇଲିଗାଲ ଇମିଗ୍ରେଣ୍ଟସ୍କୁ ନେଇକି ଅମୃତସରରେ ଲ୍ୟାଣ୍ଡ କରିଛି। ସେଥିରେ ଦେଖିପାରିବେ 33 ଜଣ ହରିୟାଣା ଆଉ ଗୁଜରାଟ, 30 ଜଣ ପଞ୍ଜାବ, ଆଉ 3 ଜଣ ମହାରାଷ୍ଟ୍ର ୟୁପିରୁ, ଆଉ 2 ଜଣ ଚଣ୍ଡିଗଡ଼ରୁ। ଆଉ ଯେତିକି ମୁଁ ନ୍ୟୁଜ୍ରେ ଦେଖିଛି ଟିକେ ହରିୟାଣା ପଞ୍ଜାବ ଏରିଆର, ହଁ ଗୁଜରାଟ ବି କିଛି ମ୍ୟାକ୍ସିମମ୍ ମୁଁ ଯେତିକି ଫିଲ୍ମରେ ଦେଖିପାରିବି, ଶାହରୁଖ ଖାନ ଗୋଟେ ଫିଲ୍ମ ଆସିଥିଲା ଡଙ୍କି, ତ ସେଠିକା ଲୋକ କ'ଣ ନା ତାଙ୍କ ମାଇଣ୍ଡରେ ଗୋଟେ ପଶିଯାଇଛି ଯେ ୟୁଏସ୍ଏ ହିଁ ଯାଇକି ସେଠି ସେଟେଲ୍ ହେବାର ଅଛି, ସେଠି କ୍ୱାଲିଟି ଅଫ୍ ଲାଇଫ୍ ବହୁତ ଅଧିକା। ବଟ୍ ଡୋନାଲ୍ଡ ଟ୍ରମ୍ପ ସେ ସ୍ୱପ୍ନ ତାଙ୍କୁ ଆଉ ପୂରଣ କରିତେ ଦେବେନି, କାହିଁକିନା ସିଏ ତାଙ୍କ ଇଲେକ୍ସନର ମ୍ୟାନିଫେଷ୍ଟୋରେ ଜଣେଇଥିଲେ ଯେ ତାଙ୍କ ଦେଶରେ ଯେତିକି ବି ସବୁ ଭାଓଲେନ୍ସ ବଗେରା ହେଉଛି ସବୁ ଏଇ ଇଲିଗାଲ ଇମିଗ୍ରେଣ୍ଟସ୍ ମାନେ ହିଁ କରୁଛନ୍ତି। ତ ତାଙ୍କରି ପାଇଁ ତାଙ୍କ କଣ୍ଟ୍ରିରେ ଏତେ ଇନଷ୍ଟାବିଲିଟି ହେଉଛି, ତ ସେଥିପାଇଁ ତାଙ୍କର ଗୋଟେ ଏବେ ମୋଟୋ ଅଛି ଯେ ଯେତିକି ବି ଆମେରିକାରେ ସବୁ ଇଲିଗାଲ ଇମିଗ୍ରେଣ୍ଟସ୍ ଅଛନ୍ତି ତାଙ୍କୁ କେତେ ଜଲ୍ଦି ତାଙ୍କ ଦେଶରୁ ବାହାର କରିଦେବେ। ଆଉ ଇଣ୍ଡିଆରୁ ଫାର୍ଷ୍ଟ ଫ୍ଲାଇଟ୍ ତ ଗୋଟେ ଆସିଛି, ଆହୁରି ଆସିବ। ବଟ୍ ଏବେ ବହୁତ ଗୁଡ଼ା ମିନିଷ୍ଟର ମାନେ ପଲିଟିକାଲ ପାର୍ଟିସ୍ ଗୁଡ଼ା କହୁଛନ୍ତି ଯେ ଇଣ୍ଡିଆନ୍ ମାନଙ୍କୁ ହ୍ୟାଣ୍ଡକପ୍ ନେଇକି କାହିଁକି ବାନ୍ଧାଯାଇ, ଦେଖନ୍ତୁ ଏଇଟା ଯେ ନର୍ମାଲ ପ୍ରୋସିଡ଼ିଅର, ଜଣେ କି ଇଲିଗାଲି ଯାଉଛି ତାକୁ କ'ଣ ଭଲସେ ସ୍ୱାଗତ ଦେଇ କରାହେବ? ତାଙ୍କୁ ସେମିତିଆ ହ୍ୟାଣ୍ଡକପ୍ ଚେନ୍ ନେଇକି ହିଁ ଆମ ଦେଶକୁ ପଠାହେବ। ତ ହୋପ୍ ଆପଣ ଏଇ ଟପିକ୍କୁ ଇଜିଲି ବୁଝିପାରୁଥିବେ, କାହିଁକିନା ଏଇଟା ଗୋଟେ ରିସେଣ୍ଟ ଟ୍ରେଣ୍ଡରେ ଥିଲା ଟପିକ୍ଟା। ତ ଆଜିର ଭିଡ଼ିଓରେ ଏତିକି ଥିଲା।